ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଧୁଙ୍ଗିପୁର ପଞ୍ଚାୟତ ନିକଟସ୍ଥ ପାତ୍ରପୁଟ ଗ୍ରାମର ତଳସାହି ସଦର ମଝିଦାଣ୍ଡରେ ଏକ ବୈଠକ ହୋଇଥିଲା। ଉକ୍ତ ଗ୍ରାମରେ ପ୍ରାୟ 230 ଘର ରହିଅଛି। ଆଦିବାସୀ ଓ ଦଳିତ ପରିବାର ବସବାସ କରନ୍ତି। ତେଣୁ ITDA ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ମାଲକାନଗିରି ଜିଲ୍ଲା ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନାରେ ଗ୍ରାମଗୁଡ଼ିକୁ ସାମିଲ କରିବାକୁ ଜିଲ୍ଲାରୁ ଚୟନ ହୋଇଥିବା ପଦାଧିକାରୀ ଶ୍ରୀ ଲକ୍ଷ୍ମୀନାଥ ପୂଜାରୀ ଓ ଧନ ଭୂୟାଁ ଉପସ୍ଥିତ ହୋଇଥିଲେ ଏବଂ ଧୁଙ୍ଗିଆପୁର ସରପଞ୍ଚ ଶ୍ରୀ ମଧୁସୂଦନ ନାୟକ, ଗ୍ରାମର ମୁଖ୍ୟ ଧନ ନାୟକ, ଗ୍ରାମର ବରିଷ୍ଠ ଭଦ୍ର ମୁଖିଆ ଶ୍ରୀ ଦଶରଥ ସଗରିଆ, ଧନ ନାୟକ ଯୁବ ସମାଜସେବୀ ସୁବାସ ଖୁଡ଼ୁପିଆ, ଅଜିତ କୁମାର ସଗରିଆ, MBK ଶ୍ରୀ ଚନ୍ଦ୍ରସେନ ଖୁଡ଼ୁପିଆ, ମହାସଂଘର ସଭାପତି ସମାରୀ ନାୟକ, ପରିବର୍ତ୍ତନ ସଦସ୍ୟ ରାମ ନାୟକ, ପାତ୍ରପୁର ସ୍କୁଲ ପ୍ରଧାନ ଶିକ୍ଷକ ଏନ୍ ରାମ ପ୍ରସାଦ, ସୁବାସ ଦୋରା, ରାମ ଦୋରା, ୱାର୍ଡ ମେମ୍ବର ଶ୍ରୀମତୀ ତୁଳସା ଚାଲାଣ, ମମିତା ସଗରିଆ ପ୍ରାୟ 200 ଅଧିକ ଜନସାଧାରଣ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲାରୁ ଆସିଥିବା ପଦାଧିକାରୀମାନେ ଉକ୍ତ ଗ୍ରାମରେ କେଉଁ କେଉଁ ସୁବିଧା ନାହିଁ, ଯଥା ପ୍ରତ୍ୟେକ ପରିବାରକୁ ପିଇବା ପାଣି ନାହିଁ, ସାହି ବା ପୋଡ଼ାକୁ ସଂଯୋଗ ଭଲ ରାସ୍ତା ନାହିଁ, ବର୍ଷା ଜଳ ନିଷ୍କାସନ ପାଇଁ ନାଳର ସୁବିଧା ନାହିଁ, ଆବର୍ଜନା ବର୍ଜ୍ୟବସ୍ତୁ ପାଇଁ ଡଷ୍ଟବିନ୍, ଅନ୍ୟାନ୍ୟ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ନିରାକରଣଗୁଡ଼ିକ ଉପରେ ସର୍ଭେ କରିଥିଲେ ଏବଂ ଆଗାମୀ ଦିନରେ ପାତ୍ରପୁର ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଆମର ଉଲ୍ଲେଖନୀୟ କରୁଅଛି ବୋଲି କହିଛନ୍ତି ଏବଂ ଏହି ଗ୍ରାମର ଯାହା ଯାହା ସମସ୍ୟା ରହିଛି ତାହା ପଞ୍ଚାୟତର ସରପଞ୍ଚ ମଧୁସୂଦନ ନାୟକ ଏହି ବୈଠକରେ ଉପସ୍ଥାପନ କରିବାକୁ ହେବ ବୋଲି ଗ୍ରାମବାସୀଙ୍କୁ କହିବାର ସୁଯୋଗ ମଧ୍ୟ ଦେଇଥିଲେ। ଏହାପରେ ସମସ୍ତ ପ୍ରକାର ITDA ଯୋଜନାଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ।